ଛନଛନିଆ କଞ୍ଚାଲଙ୍କା, ଗଛ ଭର୍ତ୍ତି ଝୁଡ଼ଙ୍ଗ, ଜହ୍ନି, ଭେଣ୍ଡି, ବାଇଗଣ, କଖାରୁ, କଲରା, ଲାଉ। ଫଳିଛି ଜାତି ଜାତିକା ସବୁଜ ପନିପରିବା। ପୁରୁଷ ମହିଳା ସମସ୍ତେ ଏକାଠି ଲାଗିଛନ୍ତି। ଋତୁକାଳୀନ ପନିପରିବା ସାଙ୍ଗକୁ ଧାନ, କପା, ଭଣ୍ଡା ଆଦି ବଢ଼ିଆ ଚାଷ ହେଉଛି ଏଠି। ପାହାଡ଼ ପର୍ବତ ଘେରା ଉପାନ୍ତ ଆଦିବାସୀ ଅଧ୍ୟୁଷିତ ମାଓ ଇଲାକାରେ ଏ ଚାଷ ଏମାନଙ୍କୁ ସୁରୁଖୁରୁରେ ଜୀବନ ବଞ୍ଚିବାର ବାଟ ଦେଖାଇଛି। ଏ ହେଉଛି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ଡାଙ୍ଗସରଡ଼ା ଓ ପିସ୍କାପଙ୍ଗା ପଞ୍ଚାୟତର ଦୃଶ୍ୟ। ପୂର୍ବରୁ ମାଓବାଦୀଙ୍କ କଥାରେ ପଡ଼ି ଏମାନେ ବେଆଇନ ଗଞ୍ଜେଇ ଚାଷ କରୁଥିଲେ। ଆଜି ଯେଉଁଠି ଥୋଡ଼ା ଥୋଡ଼ା ଧାନ କେଣ୍ଡା ବାହାରିଛି, ଦିନେ ସେଠି ଗଞ୍ଜେଇ ଚାଷ ହେଉଥିଲା। ପୋଲିସ ଚଢ଼ାଉ କରି ଗଞ୍ଜେଇ ନଷ୍ଟ କରୁଥିଲା, ଲୋକଙ୍କୁ ଗିରଫ କରୁଥିଲା। ଏକାଧିକ ମାମଲା ରୁଜୁ ସାଙ୍ଗକୁ ଶତାଧିକ ଲୋକେ ଗିରଫ ହେବା ପରେ ଏବେ ଏଠି ଲୋକଙ୍କ ମନରେ ପରିବର୍ତ୍ତନ ଆସିଛି। ଆଜ୍ଞା, ପୂର୍ବରେ ଗଞ୍ଜା ଚାଷ କରୁଥିଲେ। ତାପରେ ଏମିତି ଲୁକାଚୋରା କରି ତ ବିକିବାକୁ ନେଉଥିଲେ। ତାପରେ ପୁଲିସ ବି ଧରୁଥିଲା। ସେମିତି ହେଇକି ଅନେକ ଲୋକ ଜେଲ ଏମିତି ସବୁ ଯାଉଥିଲେ। ଆଉ ତାପରେ କଲେକ୍ଟର ଆସିଲେ, ପୁଲିସ ଆସିଲେ, ଗଞ୍ଜା ଚାଷ କରୁନାହିଁ, ବାକି ଅନ୍ୟ ପନିପରିବା କର, ଝୁଡ଼ୁଙ୍ଗ, କାନ୍ଦୁଳ, ମକା, ବିରି, କପା ଏସବୁ ପନିପରିବା କର। ତାପରେ ବନ୍ଧ କାଢ଼ି ମାଛ ଛାଡ଼, ଏସବୁ ଯାକ ଆଦେଶ ଦେଲେ। କେବେ କେବେ ତ ପୋଲିସ ମାନେ ଆସିକରି ଯିଏ ଲଗାଉଛନ୍ତି ଚାଷୀମାନଙ୍କୁ, ସେମାନଙ୍କୁ ଧରିକରି ନେଇ ଯାଉଥିଲେ। ପ୍ରାୟତଃ ଆମ ଗାଁରେ ଦୁଇ ତିନି ଜଣଙ୍କୁ ନେଇଛନ୍ତି। ତ ପୋଲିସ ମାନେ କହିଲେ ଯେ ଆଉ ଏ କାମ କରୁନାହିଁ। ଜିଲ୍ଲା ପ୍ରଶାସନ ମାନେ ବୁଝେଇଲେ, ପନିପରିବା ଚାଷ କର ଆଉ ପନିପରିବା ଚାଷ କଲେ ତୁମକୁ ଟିକେ ଉପକାର ମିଳିବ। ଇଏ ହେଉଛନ୍ତି ଚନ୍ଦ୍ରପୁର ବ୍ଲକ ଡାଙ୍ଗସରଡ଼ା ପଞ୍ଚାୟତ ଢିଲାଗୁଡ଼ି ଗାଁର ଟୁନା ବିଡ଼ିକା। 2 ବର୍ଷ ତଳେ 2 ଏକର ଜମିରେ ଗଞ୍ଜେଇ ଚାଷ କରିଥିଲେ। ରାତିରେ ଗଞ୍ଜେଇ ଭାଡ଼ିରେ ଶୋଇଥିବା ବେଳେ ଅତର୍କିତ ଚଢ଼ାଉ କରି ପୋଲିସ ୟାଙ୍କୁ ଗିରଫ କରିଥିଲା। ଗିରଫ ହେବାର 5 ମାସ ପରେ ଟୁନା ଜେଲରୁ ମୁକୁଳି ଘରକୁ ଫେରିଲେ। ଖାଲି ଟୁନା ନୁହନ୍ତି, 2020 ମସିହାରୁ ବାରବାର ପୋଲିସ ଚଢ଼ାଉ କରି 205 ମାମଲା ରୁଜୁ କରିବା ସାଙ୍ଗକୁ 170 ଜଣଙ୍କୁ ଗିରଫ କରିଥିଲା। ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ମୂଲ୍ୟର ଗଞ୍ଜେଇ ନଷ୍ଟ ମଧ୍ୟ କରିଥିଲା। ପୋଲିସର କାର୍ଯ୍ୟାନୁଷ୍ଠାନ ଫଳରେ ଏବେ ଏଠାରେ ବଦଳିଛି ଲୋକଙ୍କ ମାନସିକତା। ବୁଝୁନଥିବା ପାଇଁ ମୁଁ ଯାଇଥିଲି, ଟିକେ ଟିକେ ଗଞ୍ଜ ଲଗାଉଥିଲି, ଚାଷ କରୁଥିଲି ଆଜ୍ଞା। ସେଠରୁ ମୁଁ ସେଠି ଶୋଇଥିଲି ଟିକେ ଟିକେ, ମାନେ ପୋଲିସ ଆସିକରି ମୋତେ ଧରିଦେଲା। ତାପରେ ଜୁଆଲ କାଣକୁ ନେଇଗଲା, ଗୁଣପୁର ଜୁଆଲ। 5 ମାସକୁ ରଖିଦେଲା ଆଜ୍ଞା। ସେ ଗଞ୍ଜେଇ ଲଗାଇବାଟା ଛାଡ଼ିଦେଲି। ଖାଲି ଧାନ, ବିରି, ମାଣ୍ଡିଆ ମାନେ କପା ଯାକ ଲଗେଇ କରି ଏବେ ବଞ୍ଚୁଛୁ ଆମେ ପିଲା ଜିଲ୍ଲାକୁ। ଚନ୍ଦ୍ରପୁର ବ୍ଲକର ପ୍ରାୟ ବହୁତ ଲୋକ ଗଞ୍ଜେଇ ଚାଷ କରୁଥିଲେ। କିନ୍ତୁ ବର୍ତ୍ତମାନ ସେସବୁ ଆଉ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଆସିକରି ବୁଝାସୁଝା କରିବାରୁ ଆଜି ବନ୍ଦ ହେଇଯାଇଛି ସେସବୁ ଚାଷ। ପ୍ରାୟ ଅଧିକାଂଶ ଲୋକ ସେ ଗଞ୍ଜେଇ ଚାଷ କରି ଲୋକମାନେ ଆଜି ପର୍ଯ୍ୟନ୍ତ ଜେଲ ଭୋଗିଛନ୍ତି ଆଉ। 2020 ପରଠୁ ବ୍ୟାପକ ଭାବରେ ଗଞ୍ଜେଇ ଧରପକଡ଼ କଲୁ ଆମେ। ବିଭିନ୍ନ ପ୍ରକାର ଗୋଟେ ଷ୍ଟ୍ରାଟେଜିକ୍ ମ୍ୟାନରରେ ଆମେ ଯେମିତି ଗଞ୍ଜେଇ ଚାଷ ହେଉଛି, ଗଞ୍ଜେଇ ଚାଷ ଉପରେ ଆମେ ମଧ୍ୟ ତାକୁ ରୋକ ଲଗାଇବା ପାଇଁ ଗଞ୍ଜେଇ ଚାଷ ଡିଷ୍ଟ୍ରକ୍ସନ କଲୁ। ଲୋକମାନଙ୍କ ନାଁରେ ଆମେ କେସ୍ ରୁଜୁ କଲୁ। 2 ବର୍ଷ ଭିତରେ ପାଖାପାଖି 105ରୁ ଉର୍ଦ୍ଧ୍ୱ କେସ୍ ଆମେ ରୁଜୁ କରୁଛୁ ଆମ ବିଷମକଟକ ପୋଲିସ ସବ୍ ଡିଭିଜନରେ। ଏବେ ବଦଳିଛି ମନ, ବଦଳିଛି ଚାଷ। ନିଜ ଜମିରେ ଦିନେ ଲୁଚି ଲୁଚି ଗଞ୍ଜେଇ ଚାଷ କରୁଥିଲେ, ଆଜି ମୁଣ୍ଡ ଟେକି ପନିପରିବା ଚାଷ କରୁଛନ୍ତି। ଏବେ ପୋଲିସ ଫସଲ ନଷ୍ଟ କରୁନି, ବରଂ ଲୋକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ପ୍ରୋତ୍ସାହିତ କରୁଛି। ପର୍ବତମାଳା ଘଞ୍ଚ ଜଙ୍ଗଲରେ ମାଓବାଦୀଙ୍କ ହାତ ଧରି ଗଞ୍ଜେଇ ଚାଷ ଉପରେ ନିର୍ଭର କରୁଥିବା ଚନ୍ଦ୍ରପୁର କୃଷକଙ୍କର ଏବେ ବେଶ ପରିବର୍ତ୍ତନ ଆସିଛି। ବର୍ତ୍ତମାନ ସେମାନେ ପନିପରିବା ଚାଷ ଉପରେ ନିର୍ଭର କରୁଛନ୍ତି। ରାୟଗଡ଼ା ଚନ୍ଦ୍ରପୁରରୁ ମାଉଡ଼ି ବାରିକ, ଓ ଟିଭି।